ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ନିଜ ଝିଅ ଭାବି ମୋତେ ସହାୟତା କରନ୍ତୁ, ମୋ ସ୍ୱାମୀକୁ ମୋ ପାଖକୁ ଫେରାଇ ଆଣନ୍ତୁ। ମାସକ ତଳେ ଧୁମ୍ଧାମ୍ରେ ବିବାହ କରିଥିଲେ ଏହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଏହାପରେ ହସଖୁସିରେ ବି ଚାଲିଥିଲା ପରିବାର, କିନ୍ତୁ ହଠାତ୍ ଏହି ସୁଖର ସଂସାରରେ ଲାଗିଯାଇଛି କରୋନାର ନଜର। କରୋନାରେ ସ୍ୱାମୀ ଅଭିଷେକ ମହାପାତ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହୋଇପଡ଼ିଛି, ଯାହାଫଳରେ ଦୀର୍ଘ 22 ଦିନ ହେବ ସେ ଆୟୁଷରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହେଉନାହିଁ। ଅଭିଷେକଙ୍କ ଅବସ୍ଥା ଦେଖି ସ୍ତ୍ରୀ ମୌସୁମୀ ଭାଙ୍ଗି ପଡ଼ିଛନ୍ତି। ଅଭିଷେକଙ୍କୁ ଏବେ ଏୟାରଲିଫ୍ଟ ଜରିଆରେ କୋଲକାତା ନିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି, ହେଲେ ସେଠାରେ ଚିକିତ୍ସା ପାଇଁ ଲାଗିବ 20,000 ଟଙ୍କା। ଏଥିପାଇଁ ମୌସୁମୀ ଓଡ଼ିଶାବାସୀଙ୍କୁ ସହାୟତା ମାଗିଛନ୍ତି। ଏନେଇ ମୌସୁମୀ ଏକ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି। ଭିଡ଼ିଓରେ ମୌସୁମୀ କହିଛନ୍ତି, ମୋ ସ୍ୱାମୀ ଅଭିଷେକ ମହାପାତ୍ର